ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଉଜ୍ଜଳ ସୂର୍ଯ୍ୟ ଚନ୍ଦ୍ର ତାରା, ନୀଳ ସମୁଦ୍ର ଶ୍ୟାମଧରା। ପର୍ବତ ନଦୀ ତରୁମାନ, ସୃଜିଲେ ପ୍ରଭୁ ଭଗବାନ। ନାନା ବର୍ଣ୍ଣର ଫୁଲ ଫଳ, ବୃକ୍ଷର ପଲ୍ଲବ କମଳ। ମନୁଷ୍ୟ ପଶୁ ପକ୍ଷୀ ଆଦି, ସକଳ ସୃଜିଲେ ଅନାଦି। ତାଙ୍କର ଆଜ୍ଞାରେ ପବନ, ସର୍ବତ୍ର କରେ ବିଚରଣ। ଅଗ୍ନି ତାଙ୍କର ଆଦେଶରେ, ଉତ୍ତାପ ତେଜ ଦାନ କରେ। ଈଶ୍ୱର ଦୟାର ସାଗର, ତାଙ୍କର ମହିମା ସୁମର।